ପୁଅ ପାଇଁ ବାରଦ୍ୱାର ହେଉଥିଲେ ବାପା, ଆଉ ଆଜି ମିଳିଲା ସାହାଯ୍ୟ, ସମସ୍ତଙ୍କୁ ଜଣାଇଲେ କୃତଜ୍ଞତା। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଦୁର୍ଗମ ଶଗଡ଼ା ଗ୍ରାମର ପୀତବାସ ଭୂୟାଙ୍କ କଥା, ଯାହାଙ୍କ ତିନି ବର୍ଷର ଶିଶୁପୁତ୍ର ଆଶିଷ ଭୂୟାଁ ଜନ୍ମରୁ ଥାଲେସେମିଆ ରୋଗରେ ପୀଡ଼ିତ। ପୁଅର ଚିକିତ୍ସା ପାଇଁ କେତେ କୁଆଡ଼େ ଯାଇ ନୟାନ୍ତ ହୋଇପଡ଼ିଥିଲେ ବାପା ପୀତବାସ। ଅସ୍ତ୍ରୋପଚାର ନ କଲେ ପୁଅ ଭଲ ହେବ ନାହିଁ ବୋଲି ଡାକ୍ତର ରୋକଠୋକ୍ ଶୁଣାଇ ଦେଇଥିଲେ। ପୀତବାସ ନିହାତି ଜଣେ ଗରିବ ଆଦିବାସୀ ହୋଇଥିବାରୁ ଏତେ ଟଙ୍କା କେଉଁଠି ଆଣିବେ ଜାଣିପାରିନଥିଲେ। ଅନ୍ୟପକ୍ଷରେ ତାଙ୍କ ରାସନ କାର୍ଡ଼ରେ ପୁଅର ନାଁ ନଥିବାରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମଧ୍ୟ ପୁଅର ନାମ ଉଠିପାରିନଥିଲା, ଯେଉଁଥିପାଇଁ ସରକାରୀ ସହାୟତା ମିଳିବା ଆଶା ହରାଇ ବସିଥିଲେ ପୀତବାସ। ଆଜି ଗୁଣପୁର ଉପଜିଲ୍ଲାପାଳଙ୍କ ନିକଟକୁ ଗୁହାରି ପାଇଁ ଆସିଥିବା ବେଳେ ସ୍ଥାନୀୟ କିଛି ଗଣମାଧ୍ୟମ ପ୍ରତିନିଧିମାନେ ସମସ୍ୟା ସମ୍ପର୍କରେ ପ୍ରଶାସନ ବିଧାୟକଙ୍କ ନଜରକୁ ଆଣିଥିଲେ। ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନେବା ପାଇଁ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସେହିପରି ଗୁଣପୁର ବିଧାୟକ ମଧ୍ୟ ଏନେଇ ଡାକ୍ତରଙ୍କ ସହ ଆଲୋଚନା କରି ଚିକିତ୍ସା ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରତି ଦେବା ସହ କିଛି ଆର୍ଥିକ ସହାୟତା କରିଥିଲେ। ଆସନ୍ତା 29 ତାରିଖରେ ପୀତବାସ ତାଙ୍କ ପୁଅକୁ ନେଇ ଅସ୍ତ୍ରୋପଚାର ପାଇଁ ଯାଉଥିବା ସେ କହିଛନ୍ତି। ଏଥିପାଇଁ ସେ ଗଣମାଧ୍ୟମ, ପ୍ରଶାସନ, ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ପୀତବାସ ଭୂୟାଁ, ମୋ ଘର ହେଉଛି ଶଗଡ଼ା। ମୁଁ ଅନେକ ଦିନ ମୋ ପିଲାକୁ ମେଡ଼ିକାଲରେ ବୁଲେଇଲା ସତ୍ତ୍ୱେ ମଧ୍ୟ ସେଠି ରେସନ କାର୍ଡ଼ରେ କିମ୍ବା BSKY କାର୍ଡ଼ରେ ନାଁ ଲେଖାଇକି ଆଣିବା ପାଇଁ କହିଲେ। ସେଇ ହିସାବରେ ମୁଁ ସବ୍ କଲେକ୍ଟର ଅଫିସକୁ 2-3 ଥର ଆସିଥିଲି, ଆଉ ସେଠି ମଧ୍ୟ ନାମିନେସନ ଅଛି ବୋଲିକି ମୋର କାମ କିଛି ହେଇପାରିଲା ନାହିଁ। ଆଜି ମଧ୍ୟ ମୁଁ ଯେତେବେଳେ ଆସିଲି, ଏବେ ଆଜି ଛୁଟି ବୋଲିକି ଯେତେବେଳେ କହିଲେ, ମୁଁ ମୋର ଅସୁବିଧାକୁ ଦେଖି ସାମ୍ବାଦିକ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କଲି, ସେମାନେ ମୋତେ ବହୁତ ସାହାଯ୍ୟ କଲେ। ସେମାନେ ସାହାଯ୍ୟ କରିବା ଯୋଗୁଁ ଆଉ ସବ୍ କଲେକ୍ଟର ଅଫିସରୁ, ରେଡ଼୍ କ୍ରସରୁ ମଧ୍ୟ ସାହାଯ୍ୟ ମୁଁ ପାଇଲି, ଏବଂ ବର୍ତ୍ତମାନର ଏମ୍ଏଲ୍ ସାର୍ଙ୍କ ପାଖକୁ ଯାଇଥିଲି, ସେମାନେ ମଧ୍ୟ ମୋତେ ସାହାଯ୍ୟ କଲେ। ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି, ଆଉ ଆମ ଭଳିଆ ଗରିବ ଲୋକମାନଙ୍କୁ ଏମିତି ସାହାଯ୍ୟ କରନ୍ତୁ, ଏବଂ ବିଶେଷ ଭାବରେ ଧନ୍ୟବାଦ ଦିଏ ସାମ୍ବାଦିକ ଭାଇମାନେ, ମୋ ପାଇଁ ବହୁତ କଷ୍ଟ କରୁଛନ୍ତି, ସେମାନେ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ଏହି ସାହାଯ୍ୟ ପାଇ ମୋ ପୁଅକୁ 29 ତାରିଖରେ ମୁଁ ଅପରେସନ୍ ପାଇଁ ବ୍ରହ୍ମପୁରକୁ ନେଉଛି, ଭଲ ହେଇକି ଆସିବ ବୋଲିକି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।